ବାରିପଦା ସହରରେ ଟାଉନ୍ ପୁଲିସ୍ ଦ୍ୱାରା ବିପୁଳ ପରିମାଣର ନକଲି ନୋଟ୍ ଜବତ କରାଯିବା ସହ ଦୁଇ ଜଣଙ୍କୁ ପୁଲିସ୍ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ସେମାନଙ୍କ ନିକଟରୁ 85,000 ନକଲି ନୋଟ୍ ଜବତ କରାଯିବା ସହ ଦୁଇଟି ମୋବାଇଲ୍ ଫୋନ୍ ଓ ଗୋଟିଏ ମୋଟରସାଇକେଲକୁ ଜବତ କରାଯାଇଛି। ସେପଟେ ଏହି ଚୋରା ନୋଟ୍ କାରବାରର ଚେର ବହୁତ ବାଟ ଲମ୍ବି ଥିବା ପୁଲିସ୍ ଜାଣିବାକୁ ପାଇବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଏପରିକି ଏହି ଜାଲ୍ ନୋଟ୍ କାରବାରରେ ଜିଲ୍ଲାର ଅଧିକ ବ୍ୟକ୍ତି ଜଡ଼ିତ ଥିବା ସହ ରାଜ୍ୟ ବାହାରୁ ମଧ୍ୟ ବଡ଼ ରାକେଟ୍ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଧରାପଡ଼ିଥିବା ଦୁଇ ଜଣ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେଣୁ ଏହାକୁ ନେଇ ବାରିପଦା ଟାଉନ୍ ଥାନାରେ 906/20ରେ ଏକ ମାମଲା ରୁଜୁ କରି ପୁଲିସ୍ ରାସବିହାରୀ ରଣା ଓ ରାଖହରି ରଣା ନାମକ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି। ଯେ ଗତକାଲି ବିଳମ୍ବିତ ରାତ୍ରିରେ ବାରିପଦା ସହରରେ କିଛି ଆନ୍ତଃରାଜ୍ୟ ଚୋରା ନୋଟ୍ ବା ନକଲି ନୋଟ୍ କାରବାର ଉପରେ ଆମେ ଗୋଟେ ଖବରଟେ ପାଇଥିଲୁ। ଏହି ଖବର ପାଇଲା ପରେ ମାନ୍ୟବର ଏସ୍ପି ମହୋଦୟ ନିଜେ ସମ୍ପୃକ୍ତି ଥାଇ ଏ କେସ୍ରେ ତାଙ୍କୁ ତତ୍ତ୍ୱାବଧାନ କରିଥିଲେ ଏବଂ ଆମର ଗୋଟେ ଟିମ୍ ଫର୍ମେସନ୍ କରାହୋଇଥିଲା ମାନ୍ୟବର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ। ଟିମ୍ରେ ଆମେ ଗତକାଲି ବିଳମ୍ବିତ ରାତିରେ ଆମେ ବାଲେଶ୍ୱର ଗୋଲେଇ ଅଞ୍ଚଳରେ ଏହି ଚୋରା ରାକେଟ୍ ଯେଉଁ ଥିଲା ଜାଲି ନୋଟ୍ର ତାକୁ ଆମେ ପର୍ଦ୍ଦାଫାଶ କରିଥିଲୁ ଏବଂ ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଠାରୁ ଡାଇରେକ୍ଟଲି ଆମେ 85,000 କ୍ୟାସ୍ ପାଇଛୁ, ଯେଉଁଟାକି 500 ନକଲି 500 ଏବଂ ନକଲି 100 ଅଛି। ଏବଂ ଏ ବାବଦରେ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 906/2020 ଏବଂ ଆମେ ପୁନର୍ବାର ଏମାନଙ୍କୁ ଜେରା କରୁଛୁ ଏବଂ ଏହାର ଚେରଟା କୋଉ ପର୍ଯ୍ୟନ୍ତ ଲମ୍ବିଛି ତଦନ୍ତରେ ଆମେ ଏଇଟାକୁ ବାହାର କରିବାକୁ ଚେଷ୍ଟା କରୁଛୁ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ।